ତୁମେ ଗୋଟେ ମୋବାଇଲ କିଣିଲ ଯାହାର ଦାମ ହେଉଛି 1500 ଟଙ୍କା। ଏଇଟା କି ମୂଳଧନ ହେଉଛି କେତେ ନା ମୂଳଧନ ହେଉଛି କେତେ 1500 ଟଙ୍କା। ରେସ୍ ବା ତୁମେ ଲେଖିପାରିବ ଏଇଟା ଓଡ଼ିଆରେ, ଏବଂ ବର୍ତ୍ତମାନ ଯେଉଁ ଆମର ରୁପିଜ୍ ସିମ୍ବଲ, ଏଇଟାକୁ ରୁପିଜ୍ ସିମ୍ବଲ ଦିଆଯାଏ। ଓକେ, ତ ଯେତେବେଳେ ତୁମେ 1500 ଟଙ୍କା ଦେଇ କିଣିଲ, ତୁମେ ତାକୁ ବିକିଲ କେତେ 15%, 15% ଲାଭରେ, 1500 ଶତକଡ଼ା ଲାଭରେ ତୁମେ ଏଟାକୁ ବିକିଲ। ତୁମେ ଏଟା 15% ଲାଭ ହେଲା କାହା ଉପରେ ନା ମୂଳଧନ ଉପରେ, ତୁମେ 15% ଲାଭରେ ତୁମେ ଏଟାକୁ ବିକିଲ ହେଲା। ତୁମେ ବିକିଲା ପରେ ବର୍ତ୍ତମାନ ଭ୍ୟାଲ୍ୟୁ କେତେ, ତୁମେ କେତେ ଟଙ୍କା ପାଇବ, ତାହେଲେ ତୁମର ପ୍ରଫିଟ କେତେ, ପ୍ରଫିଟ 15% ହେଲା, ତାହେଲେ ତୁମେ କେତେ ଟଙ୍କାରେ ତୁମେ ମୋବାଇଲ ତାହେଲେ ତୁମେ ବିକିଲ। 1500ରେ କିଣିଲ, 15% ଲାଭ ରଖିଲ, ତାହେଲେ ତୁମେ କେତେ ଟଙ୍କାରେ ଲେଖିବ, କେତେ ଟଙ୍କାରେ ତୁମେ ମୋବାଇଲଟିକୁ ବିକ୍ରି କଲ। ଓକେ, ଧରାଯାଉ ତୁମେ ଏ ଯେଉଁ ମୋବାଇଲଟା ବିକିଲ ସେଇଟା ଧରିଦେବ କେତେ ଏକ୍ସ ଏକ୍ସ ଟଙ୍କାରେ ତୁମେ ବିକିଲ। ଓକେ, ତାହେଲେ ତୁମେ କ'ଣ କରିବ, ବର୍ତ୍ତମାନ ତୁମର ମୂଳଧନ କେତେ ଅଛି, ମୂଳଧନ ହେଉଛି 1500, 1500। ଓକେ, ତ 15% ଲାଭ ମାନେ କ'ଣ, ଲାଭଟା କାହା ଉପରେ ଆସିବ, ତୁମର ମୂଳଧନ ଉପରେ 15% ବା 15%, 15% ଅଫ 1500। ଓକେ, ଯେଉଁଟାକି ତୁମର ଇକ୍ୱାଲ ଟୁ କାହା ସହିତ ହେଇଯିବ, ତୁମେ ବର୍ତ୍ତମାନ ମୂଳଧନ ଏତିକି ଥିଲା, ତୁମର ଏତିକି ଲାଭ ହେଲା, ତାହେଲେ ଦୁଇଟାକୁ ଆଡ୍ କରିଦିଅ, ମୂଳଧନ ପ୍ଲସ୍ ଲାଭ, ତାହେଲେ ସେଇଟାକୁ ତୁମେ କେତିକି ସେତିକି ଟଙ୍କାରେ ବିକିଲ, ବର୍ତ୍ତମାନ ସେଇଟା ହେଉଛି ତୁମର ମୋବାଇଲ ପ୍ରାଇସ୍, ଏଇଟା ତୁମର ମୋବାଇଲ ପ୍ରାଇସ୍ ବାହାରିଯିବ। ବର୍ତ୍ତମାନ ପ୍ରାଇସ୍ଟା ଏଇଟା ହେଉଛି କେତେ, 1500 ପ୍ଲସ୍ 15%, ତୁମେ ଜାଣିଛ 15% ଅଫ 1500, ଯେଉଁଟାକି ତୁମର 15 ÷ କେତେ 100 ଇନ୍ଟୁ ଅଫ୍ ମାନେ ଇନ୍ଟୁ ଇନ୍ଟୁ। ଓକେ, ତାହେଲେ ତୁମେ ଦେଖ ଏଠି ଏଠି କଟିଗଲା, 2 ଶୂନ ଥିଲା ଏଠି, 2 ଶୂନ କଟିଗଲା, ତାହେଲେ ତୁମେ କେତେ ବାହାର କରିଦେବ, ଏଠି ଏଟା ହେଲା 1500, 1500 ଏଇଟା ହେଲା ତୁମର 15, 15 ×15 ଏଇଟା ହେଲା 5 × 5 = 25, ରଖିଲା 2 × 5 = 7, 1 × 5 = 1, 5 ତାହେଲେ କେତେ ଆସିଲା ତୁମର 225। ବର୍ତ୍ତମାନ 7 × 5 = 12, ସରି 225, 225 ଏଇଟାକୁ ଯୋଗ କରିଦେଲେ କେତେ ବାହାରିଗଲା ତୁମର 5271। ତାହେଲେ ବର୍ତ୍ତମାନ ତୁମେ କ'ଣ କଲ, ଏଇ ମୋବାଇଲଟିକୁ କେତେ ଭ୍ୟାଲ୍ୟୁ ରଖିଲ, 1725 ଟଙ୍କାରେ ଏଇଟାକୁ ବିକିଲ। ତାର ସିମ୍ବଲଟା ହେଉଛି ରୁପିସ୍ ସିମ୍ବଲ, 1500 ଟଙ୍କାରେ କିଣିଲ, 15% ଲାଭ, ଯେଉଁଟାକି ତୁମେ 1725 ଟଙ୍କାରେ ବିକ୍ରି କଲ। ଦେଖ ଏ ଶତକଡ଼ାର ଆକ୍ଚୁଆଲି ମିନିଂ, ଶତକଡ଼ାର ମିନିଂ ହେଉଛି ଗୋଟିଏ ସଂଖ୍ୟାର ଶତକଡ଼ା 5 ଅର୍ଥ ହେଉଛି କ'ଣ, ତାର 100 ଭାଗରୁ 5 ଭାଗ ହେଉଛି ତାର ଅର୍ଥ, 5% ମାନେ 100 ଭାଗରୁ 5 ଭାଗ। ଓକେ, ବୁଝିପାରିଲ, ତ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ଏଇଟା ଏକ୍ଜାମ୍ପଲ ନମ୍ବର 2, ସେ କହୁଛି ତୁମେ ଗୋଟେ ସାଇକେଲ କିଣିଲ। ଓକେ, ସାଇକେଲ ମନେକର ତୁମର ଜଣା ନାହିଁ ତୁମେ କେତେ ଟଙ୍କାରେ କିଣିଲ, କିନ୍ତୁ କିଣିଲା ପରେ ତୁମେ ବିକିଲ, ତୁମର ଲାଭ ହେଉଛି କେତେ, ଯେଉଁଟାକି ତୁମ ପ୍ରଫିଟ, ପ୍ରଫିଟ ହେଲା କେତେ, ପ୍ରଫିଟ ପାଇଲ ତୁମେ କେତେ ନା 15%, ସରି 25% ପ୍ରଫିଟ ହେଲା, ତୁମର ପ୍ରଫିଟ ହେଲା, କିନ୍ତୁ ବିକିଲା ପରେ ତୁମର ବର୍ତ୍ତମାନ ଭ୍ୟାଲୁଟା କେତେ, ବର୍ତ୍ତମାନ ଭ୍ୟାଲୁ ହେଉଛି କେତେ ବିକିଲା ପରେ, ବର୍ତ୍ତମାନ ଭ୍ୟାଲୁ ହେଉଛି କେତେ, ମୂଲ୍ୟଟା ହେଉଛି କେତେ ତୁମର ନା ହେଉଛି କେତେ 2500 ଟଙ୍କା, 2500 ଟଙ୍କା। ଓକେ, ତାହେଲେ ସେ ପଚାରିଛି ତୁମର ମୂଳଧନ କେତେ, ତାହେଲେ ତୁମେ ସାଇକେଲଟିକୁ କେତେ ଟଙ୍କାରେ କିଣିଥିଲ, ତାହେଲେ ସେ ମୋର ମୂଳଧନ, ମୂଳଧନ କେତେ, ମୂଳଧନ କେତେ। ବର୍ତ୍ତମାନ ଦେଖ ଆମେ ଜାଣିଛେ, ମନେକର ମୂଳଧନଟାକୁ ବର୍ତ୍ତମାନ ମୁଁ ଏକ୍ସ ଧରିଥିଲି। ଓକେ, ଲେଟ୍ ମୂଳଧନ ଇକ୍ୱାଲ୍ ଟୁ ଏକ୍ସ, ବା ତୁମର ଯେତିକି ଟଙ୍କାରେ କିଣିଲ ସେଇଟାକୁ ମୁଁ ଏକ୍ସ ଧରିଦେଲି, ତାହେଲେ ତୁମେ ଜାଣିଛ ମୂଳଧନ ଏକ୍ସ ପ୍ଲସ୍ ତୁମେ ଯେ ଲାଭ କେତିକି କଲ, ଲାଭଟା ସବୁବେଳେ ତୁମର ମୂଳଧନ ଉପରେ ହିଁ ହୋଇଥାଏ, ଯେଉଁଟାକି ତୁମର ଲେଖିବ 15% ଅଫ୍ ଏକ୍ସ, ଏକ୍ସର 15% ଇକ୍ୱାଲ କେତେ ହେଇଯିବ ତୁମର ବର୍ତ୍ତମାନ ଭ୍ୟାଲୁ, ବର୍ତ୍ତମାନ ଭ୍ୟାଲୁ କେତେ, ବର୍ତ୍ତମାନ ଭ୍ୟାଲୁ ହେଉଛି କେତେ 2500 ଟଙ୍କା, 2500, 2500 ରୁପିଜ୍ ସିମ୍ବଲ ଦେଇଦିଅ ଏଠି। ଓକେ, ତାପରେ ବାହାର କର, ତାହେଲେ ଏକ୍ସ ତ 25% ଅଫ୍ ଏକ୍ସ, ତା ମାନେ କ'ଣ, 25 ÷ ହରଣ 100 ଏକ୍ସ ଅଫ୍ ମାନେ ଏକ୍ସ ଇନ୍ଟୁ ଏକ୍ସ, ଉଚ୍ଚ ଇକ୍ୱାଲ କେତେ ହେଇଗଲା, ଉଚ୍ଚ ଇକ୍ୱାଲ 2500 ଟଙ୍କା ଆସିଗଲା। ଓକେ, ଦେଖ 2500 ଟଙ୍କା ଆସିଗଲା, ତା ବର୍ତ୍ତମାନ ଦେଖ ତାହେଲେ ଏକ୍ସ ପ୍ଲସ୍ ଯେତେକ ଦେଖ ମୁଁ କରିଥିଲି 2/10 = 0.2, ସେଇଭଳିଆ 25 / 100 ମାନେ କ'ଣ, ଦଶମିକର ଦୁଇଟା ଆସିଯିବ, ଦଶମିକ ଦୁଇଟା ସଂଖ୍ୟା ରହିଯିବ, 0.25 × x ଉଇଚ୍ ଇକ୍ୱାଲ୍ ଟୁ 2500। ତାହେଲେ ଦେଖ ତୁମର ଏଇଠି ଏକ୍ସ ଏକ୍ସ ଅଛି ଉଭୟ ସଂଖ୍ୟାରୁ, ଏକ୍ସ କମନ୍ ଆଣ ହରି 1.25 ଉଇଚ୍ ଇକ୍ୱାଲ୍ କେତେ ଆସିଗଲା, ତାହେଲେ 1.25 × 1.00 ଉଇଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା, 2500 × 1, ତା ମାନେ କ'ଣ ହେଲା, ଏକ୍ସ ଇଣ୍ଟୁ 1.25 ଇକ୍ୱାଲ୍ ଟୁ 2500। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ଆମକୁ ଏକ୍ସର ଭ୍ୟାଲୁ ଦରକାର, ତ ଏଇ ଭ୍ୟାଲୁଟା କାଣିକି ଉଭୟ ପାର୍ଶ୍ୱରେ ହରଣ କରିଦିଅ, ଡିଭାଇଡ଼ କରିଦିଅ, ଡିଭାଇଡ଼େଡ଼ ବାଇ କେତେ ଆସିଗଲା,
1.25 देख जो तुम हरण कर कौन कर बर्तमान सिंपली 25 को 125 रे हरिदि 125 रे हरिदि 125 दुगुणे हूँ के 250 ओके तमें 20 आसीगला तो बर्तमान तुम 20 पाइल ओके तुम जी भैल्यू पाइल तुम देख एटा तुम जो न्यूमरेटर एटा डिनोमिनेटर लब डिनोमिनेटर जो हर ओके हर के दशमिक के अच्छी दुईटा पर दशमिक अच्छी तो सिंपली कौन कर मैंने कौन 100 मल्टीप्लाई कर दि एथे खाली 100 मल्टीप्लाई कर दि मल्टीप्लाई कले के आसा तुम भैल्यूटा बर्तन आसगला 2000 ओके तो मैंने कौन कौन जो तुम सैकल टी 2000 टकर किण 25% लाभ रखी बिकले तुम बर्तन पाइब के बर्तन ना 2500 टाँचा पाइब ओके से भाई आ गोटे प्रोब्लेम देख ओके देखिए गोविंद बाबूंर मासिक आय मैंने से कैसे रोजगार करती मसक 6000 रोजगार करती निज से के आयर 20% 20% बस 20% संचय करती है तेल से मासिक व्यय पर मसक के टाँचा खर्च करती देख प्रथम है मनकर गोविंद संचय परिणत के तेल संचय के आसगला तर संचय भैल्यूटा के आसो संचय भैल्यू इक्वल टू के 6000 तुम जी तुम से मैंने ये करें कौन आय जी रोजगार कर प्लस 20% संचय करती जो कि तुम 20% 20% सरी देख से करते संचय 20% से करते से आय के कर 6000 इंटू 20% जोटा कि 20% के 20% हुई इक्वाल टू 6000 इंटू 20% 20/100 ओके देख बर्तमान दुटा शून कटिगला कटिला के आसगला तेल आसीगला 60 × 20 तो मैंने मल्टीप्लाई कर 6 × 12 1200 टाँचा ओके ते संचय करती के टाँचा तेल संचय से 1200 टाँचा संचय करती मसक मासिक व्ययर परिमाण केत टा से खर्च करती ओके व्यय के जीक रोजगार करती रोजगार केत टा करती 6000 टाँचा से रोजगार करती से संचय के माइनस 1200 टाँचा संचय करती ओके यहाँ के आसगला तुम आस 6001200 0010 10 10 जो गले 8 एटा 4 ताले से मासिक केत संचय करती सरी खर्च करती 4800 टाँचा सी खर्च करती मूलधन 6000 टाँचा और सी 20% संचय कले जोटा तुम बाहर 1200 टाँचा बाहरी गला से बर्तन केत खर्च कले 4800 टाँचा से मासक खर्च करती।